ଇଲାକାରେ ଅପହଞ୍ଚ ସରକାରୀ ଯୋଜନା। ମୌଳିକ ସୁବିଧାରୁ ବଞ୍ଚିତ ଶହ ଶହ ଆଦିମ ଜନଜାତି। ଗାଁକୁ ନାହିଁ ଶିକ୍ଷା ସ୍ୱାସ୍ଥ୍ୟ ପାଣି ଆଉ ଗମନାଗମନର ବ୍ୟବସ୍ଥା। ବାର୍ଦ୍ଧକ୍ୟ ଭତ୍ତା ପିଡିଏସ୍ ସାମଗ୍ରୀ ପାଇଁ ଚାଲିବାକୁ ପଡୁଛି 10 କିଲୋମିଟର। ରାୟଗଡ଼ା ଜିଲ୍ଲାର ଅବହେଳିତ ଓ ଦୁର୍ଗମ ଇଲାକା କାଶୀପୁର ବ୍ଲକର ଚଲାଖୁରା ଗାଁ। ଏହି ଗାଁରେ 200ରୁ ଉର୍ଦ୍ଧ ଆଦିବାସୀ ଓ ଜନଜାତି ବର୍ଗର ଲୋକ ବସବାସ କରନ୍ତି। କୃଷି ଦିନମଜୁରିଆ କାମ ସହିତ ଜଙ୍ଗଲ ଜାତୀୟ ଦ୍ରବ୍ୟ ସଂଗ୍ରହ କରି ଗୁଜୁରାଣ ମେଟାନ୍ତି ଏଠାକାର ଲୋକେ। ତେବେ ଏହି ଗାଁକୁ ଆଜି ପର୍ଯ୍ୟନ୍ତ ବିକାଶ ରଥ ପହଞ୍ଚି ପାରିନଥିବା ବେଳେ ଏଠାକାର ଅଧିବାସୀ ବିଭିନ୍ନ ପ୍ରକାର ଯୋଜନାରୁ ବଞ୍ଚିତ ହୋଇ ଆସୁଥିବା ଅଭିଯୋଗ ହୋଇଛି। ରାସ୍ତାଘାଟ କିଛି ଗାଁରେ ସୁବିଧା ନାହିଁ, ପାଣି ଖାଇବାକୁ ସୁବିଧା ନାହିଁ, ସବୁ ଜଙ୍ଗଲ ଏରିଆ ଏ ବାଟେ କାହିଁକିନା ପଞ୍ଚାୟତକୁ ଯିବା ପାଇଁ ମିଶା ବେଶୀ ହଇରାଣରେ ଯାଉଛୁ। 10 କିଲୋମିଟର ହେବ ସାର୍ ଜଙ୍ଗଲେ ଜଙ୍ଗଲେ ଯିବା ପାଇଁ। ରାସ୍ତା ନାହିଁ, ତାପରେ ଇନ୍ଦିରାବାସ ଘର ନାହିଁ, ତାପରେ ଆହୁରି ବୁଢ଼ା ବୁଢ଼ୀ ଭତ୍ତା ପଇସା ବି ଭଲ ଭାବରେ ନାହିଁ, ମା ବାପା ଆସୁଛନ୍ତି ଦେଉଛୁ ମାତ୍ର ସୁବିଧା କିଛି କାମ ସେଠି କରିନି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଏହି ଗାଁରେ ଆଜି ପର୍ଯ୍ୟନ୍ତ ଗମନାଗମନ ସୁବିଧା ନାହିଁ, ଫଳରେ ସରକାରଙ୍କ ଗଣ୍ଡା ଗଣ୍ଡା ଯୋଜନା ଏହି ଗାଁକୁ ସତେ ଯେପରି ବାଟ ଭୁଲି ଯାଇଛି। ଗାଁକୁ ଭଲ ରାସ୍ତାଟିଏ ନଥିବା ବେଳେ ପିଡିଏସ୍ ସାମଗ୍ରୀ ଭତ୍ତା ଆଣିବାକୁ ମଧ୍ୟ ଲୋକଙ୍କୁ 10 କିଲୋମିଟର ଦୂର ବାଟ ଯିବାକୁ ପଡୁଛି। ସେହିପରି ଆଜି ପର୍ଯ୍ୟନ୍ତ ଗାଁରେ ଅନେକ ଲୋକଙ୍କୁ ଆବାସ ଯୋଜନା ମିଳିପାରିନାହିଁ, ଫଳରେ ଗାଁରେ ଅନେକ ପରିବାର ଆଜି ଭଙ୍ଗା ଘରେ ଜରି ପଲିଥିନ୍ ଟାଣି ବସବାସ କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଏ ନେଇ ଅଭିଯୋଗ ଆସୁଥିବା ବେଳେ ଖୁବ୍ ଶୀଘ୍ର ଗାଁକୁ ରାସ୍ତା କାମ ଆରମ୍ଭ ହେବ ବୋଲି କାଶୀପୁର ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ସବୁ ଅସୁବିଧା ହେଉଛି, ଇନ୍ଦିରାବାସ ଘର ବି ନାହିଁ, ରାସ୍ତାଘାଟ ନାହିଁ, ବୁଢ଼ାକୁ ଭତ୍ତା ପଇସା ବି ନାହିଁ। 10-20 କିଲୋମିଟରରେ ସେ ଚାଲି ଚାଲି କରି ଯାଉଛନ୍ତି, ଚାଉଳ ଆଣିବା ପାଇଁ ବି ଚାଲୁଛନ୍ତି, ଭତ୍ତା ପଇସା ପାଇଁ ବି ଚାଲୁଛନ୍ତି, ସବୁ ଅସୁବିଧା ହେଇଯାଉଛି। ଇଲେକ୍ସନରେ ଇଲେକ୍ସନ ହେବା ବେଳେ ଆସୁଛନ୍ତି, ଆରି ଇଲେକ୍ସନ ସରିଗଲେ ସେ ଆସୁନାହାନ୍ତି, କେ ବି ପଚାରୁନାହାନ୍ତି। ଗରିବଙ୍କ ପାଇଁ ଅନେକ ଯୋଜନା କରୁଥିବା ସରକାର ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ତେବେ ସରକାରଙ୍କ ମାଳମାଳ ଯୋଜନାରୁ ବଞ୍ଚିତ ହୋଇ ରହିଥିବା ଏହି ଗାଁରେ କେବେ ବିକାଶ ପାଦ ଥାପୁଛି ତାହାକୁ ହିଁ ଅପେକ୍ଷା। ମୌଳିକ ସମସ୍ୟାରୁ ବଞ୍ଚିତ ଜଲାକୁରା, ଏ କଥା ଆମେ କହୁନୁ, ଏ କଥା ଖୁଦ୍ ବୟାନ କରୁଛି ଏହି ଦୁର୍ଗମ ଗ୍ରାମ, ଯେଉଁଠି ଆଜି ଯାଏଁ ନାଁ ପହଞ୍ଚିଲା ସରକାରୀ ସୁବିଧା। ତେବେ ସବୁଠାରୁ ବଡ଼ ପ୍ରଶ୍ନ, କ'ଣ ଭବିଷ୍ୟତରେ ଏମାନଙ୍କୁ ମିଳିବ କି ମୌଳିକ ସୁବିଧା, ନା ଆଶାରେ କଟିଯିବ ଆହୁରି ଅନେକ ବର୍ଷ? କାଶୀପୁରରୁ ରାଜେଶ କୁମାର ପାତ୍ର, ଅର୍ଗସ୍ ନ୍ୟୁଜ୍।